ସହିତ ସିଧାସଳଖ ଅଛନ୍ତି। ପ୍ରତ୍ୟାହାର ଆଇନ ପାରିତ ହେଲା ପରେ ସପ୍ତଗିରି ଉଲାକା ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରହଲ୍ଲାଦ ଯୋଶୀଙ୍କ କମେଣ୍ଟ ଆସୁଛି ବର୍ତ୍ତମାନ ଯେ ଆଜି ଗୋଟେ ଥିଲା ଡିସ୍କସନ୍ କରିବା ପାଇଁ ଫୋରମ୍ ଥିଲା, କିନ୍ତୁ ଅପୋଜିସନ୍ ଚାହିଁଲେନି। ସେମାନେ ଯେତେବେଳେ ଚାହୁଁଥିଲେ ରିପିଲ୍ କରିବା ପାଇଁ ଆମେ ରିପିଲ୍ କଲୁ। ଇଏ ରିଆକ୍ସନ୍ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ନା, ଏଇଟା ଗୋଟେ ପୁରା ମିଥ୍ୟା ତଥ୍ୟ। ମୁଁ ନିଜେ ପାର୍ଲାମେଣ୍ଟରେ ଥିଲି, କୋଶ୍ଚିନ୍ ଆୱାଜ୍ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ପ୍ରସ୍ତୁତ ଥିଲୁ। କିଏ ୱେଲ୍ରେ ଯାଇନଥିଲେ ତାଙ୍କେ ସେ ଆଡ଼ଜନ୍ କରିଦେଲେ କୋଶ୍ଚିନ୍ ଆୱାର୍ଟା। ପୁଣି ଯେତେବେଳେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଲେ, ଆମର କ'ଣ ଡିମାଣ୍ଡ ଥିଲା? ଆମର ଡିମାଣ୍ଡ ଥିଲା କି ବିଲ୍ ଏମିତି ପାରିତ କରନ୍ତୁ ନାହିଁ, ଆପଣ ବିଲ୍ରେ ଚର୍ଚ୍ଚା କରନ୍ତୁ ସବୁ, ମାନେ କ'ଣ ପାଇଁ ଆପଣ ରିପିଲ୍ କରୁଛନ୍ତି ସେ ଲୋକ ସାମ୍ନାରେ ଲୋକଲୋଚନା ଆଣନ୍ତୁ। ଆମେ ସେଇ କରୁଥିଲୁ। ଆପଣ ଦେଖିବେ ଯଦି କିଛି ଟାଇମ୍ ବି ଦିଆନଥିଲା ବିଜନେସ୍ ଆଡ଼ଭାଇସ୍ କମିଟିରେ କି କେତେ ଘଣ୍ଟା ଚର୍ଚ୍ଚା ହେବ ବୋଲି, ଇଚ୍ଛା ନଥିଲା ସରକାରକୁ କି ଚର୍ଚ୍ଚା କରିବା ପାଇଁ। ତା ପାଇଁ ଷ୍ଟେଜ୍ ୱେରେ ଗୋଟେ କଲେ, ଆପଣ ଦେଖିବେ ଯଦି ପାର୍ଲାମେଣ୍ଟରେ ଲୋକସଭାରେ TRSର କିଛି MP ମାନେ ତାଙ୍କେ ସେ ପ୍ଲାକାର୍ଡ଼ ନେଇକିନା ଛିଡ଼ା ହେଇଥିଲେ, ବାକି ସବୁ ଦଳର MP ମାନେ ଆମ ସିଟ୍ ଉପରେ ଛିଡ଼ା ହେଇକିନା ସ୍ପିକର ମହୋଦୟକୁ ଆମେ ଅନୁରୋଧ କରୁଥିଲୁ, ଆପଣ ଡିସ୍କସନ୍ କରନ୍ତୁ, ଡିସ୍କସନ୍ କରି ରିପିଲ୍ କରନ୍ତୁ, ଆମ କିଛି ଦାବି ଥିଲା। ଆମର ଯେତେବେଳେ ବାରଟାବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ସେତେବେଳେ ମଧ୍ୟ ବ୍ୟାକ୍ ସାଇଡ଼୍ରୁ ସ୍ଲୋଗାନ କିଛି ଆସୁଥିଲା, ସେ ସ୍ଲୋଗାନ କଂଗ୍ରେସର କ'ଣ ନଥିଲା? କଂଗ୍ରେସ ଥିଲା, ଆମର ସ୍ଲୋଗାନ ଥିଲା କି ଚର୍ଚ୍ଚା କରନ୍ତୁ ବୋଲି, ଗୋଟେ ଜିନିଷ ଆଉ କିଛି ନାହିଁ। ଆମେ କହୁଥିଲେ ଜୟ କିଷାନ ଚର୍ଚ୍ଚା କରନ୍ତୁ, ସେ ସ୍ଲୋଗାନ ଥିଲା। ସିଟ୍ ଉପରେ ବସିକିନା ଆମେ କହୁଥିଲୁ, କାରଣ ଆମେ ଜାଣିଥିଲୁ କି ସରକାର ସାହସ ନେଇ ଡିସ୍କସନ୍ କରିବା ପାଇଁ ସେ ଷ୍ଟେଜ୍ଡ ୱେରେ ଗୋଟେ ଆଡ଼ଜନ୍ କରିକିନା ସେ ବିଲ୍ ପାରିତ କଲେ ଭଏସ୍ ଭୋଟ୍ରେ। କିଏ ବି ଅପୋଜ୍ କରୁନାହାନ୍ତି ବିଲ୍ ରିପିଲ୍ ପାଇଁ, ମାତ୍ର ଆମେ ଗୋଟେ ଡିସ୍କସନ୍ କରିବେ। ବର୍ଷରୁ ଚାଷୀମାନେ ସେ 700 ଉପରେ ଚାଷୀ ମରିଯାଇଛନ୍ତି, ତାଙ୍କୁ ମୁଆବଜା କେମିତି ମିଳାଯିବ, MSP ଗ୍ୟାରେଣ୍ଟି କେମିତି କରିବ, ଏ ବିଭିନ୍ନ ପ୍ରସଙ୍ଗ ଅଛି ଯେଉଁଟାକି ସରକାରକୁ ଜବାବ ଦେବା ଦରକାର କି ତାଙ୍କେ ବର୍ଷେ ପର୍ଯ୍ୟନ୍ତ ସେ ବିଲ୍ ନେଇକିନା ଆସିଲେ, ପୁଣି ଚାଷୀକୁ କେବେ ଆନ୍ଦୋଳନଜୀବୀ କହୁଥିଲେ, କେବେ ଆତଙ୍କବାଦୀ କଲେ, ଏ ବହୁତ ଗୋଟେ ମର୍ଡର୍ ଅଫ୍ ଡେମୋକ୍ରାସି ବୋଲି କହିବି। ଯେତେବେଳେ ବିଲ୍ ପାରିତ କଲେ ସେତେବେଳେ ଚର୍ଚ୍ଚା କଲେନି, ଏବେ ବିଲ୍ ଯେତେବେଳେ ରିପିଲ୍ କଲେ ସେତେବେଳେ ବି ଚର୍ଚ୍ଚା କରିବା ପାଇଁ ତାଙ୍କ ସାହସ ବି ନାହିଁ। ରାଜ୍ୟସଭାରେ ଯେହେତୁ ପୁଣି ଥରେ ଆସିବ, ମଲ୍ଲିକାର୍ଜୁନ ଖଡ଼ମେ ମଧ୍ୟ ରିଆକ୍ସନ୍ ଦେଉଛନ୍ତି ଯେ ଆମେ ଚାହୁଁଛୁ ଯେଭଳି ଢଙ୍ଗରେ ଲୋକସଭାରେ ହେଲା ତା ପୁଣି ଥରେ ରାଜ୍ୟସଭାରେ ରିପିଟ୍ ନ ହଉ, ଏଠି ଆଲୋଚନା ହଉ। ନିହାତି ଭାବେ ଆମେ ଚେଷ୍ଟା କରିବୁ କି ପୁଣି ରାଜ୍ୟସଭାରେ ଯେମିତି ସେ ଡିସ୍କସନ୍ ହବ ବୋଲି, ସେଇଟା ଲୋକସଭାରେ ବି ପ୍ରୟାସ ଥିଲା। ଲୋକସଭାରେ ମାନିଲେନି, ଆମେ ଦେଖିବା ରାଜ୍ୟସଭାରେ ତାଙ୍କେ ମାନିବାର ମୋତେ କିଛି ଆଶା ଲାଗୁନି, କାରଣ ଏ ସରକାର ପାଖେ କିଛି ତଥ୍ୟ ନାହିଁ। ପ୍ରଥମ ଦିନରେ ଦୁଇ ଦୁଇ ଥର ମୁଲତବୀ ହେଲା, ଆପଣ ମଧ୍ୟ ଗାନ୍ଧୀ ଷ୍ଟାଚ୍ୟୁ ତଳେ ଧାରଣାରେ ବସିଥିଲେ ଯେତେବେଳେ ଆରମ୍ଭ ହେଲା। ଗାନ୍ଧୀ ଷ୍ଟାଚ୍ୟୁ ତଳେ ଆମେ ବସିଥିଲୁ, ଆମେ ଚାହୁଁଥିଲୁ କି ବିଲ୍ ଉପରେ ଚର୍ଚ୍ଚା ହଉ ବୋଲି, ପୁଣି MSP ଗ୍ୟାରେଣ୍ଟି ଦିଅନ୍ତୁ ବୋଲି, ପୁଣି 700 ଚାଷୀ ମରିଯାଇଛନ୍ତି ତାଙ୍କୁ ମୁଆବଜା ପାଇଁ। ଯେତେବେଳେ ଆମେ ପାର୍ଲାମେଣ୍ଟ ଭିତରେ ଗଲୁ, କୋଶ୍ଚିନ୍ ଆୱାର୍ ଆଡ଼ଜନ୍ କରିଦେଲେ ବିନା କିଛି ମାନେ ଡିସଅର୍ଡର୍ ବିହେଭିଅର୍ ନଥିଲେ, ପ୍ରୋଟେଷ୍ଟରେ ବିନା କିଛି ପ୍ରୋଟେଷ୍ଟରେ ତାଙ୍କେ ହାଉସ୍ ଆଡ଼ଜନ୍ କରିଦେଲେ କୋଶ୍ଚିନ୍ ଟାଇମ୍ରେ। ଯେତେବେଳେ ପୁଣି ଆଣିଲେ ସେତେବେଳେ ବି ଆପଣ ଦେଖିବେ ୱେଲ୍ରେ କିଏ ନଥିଲେ, କେଉଁ କଂଗ୍ରେସର MP ମାନେ କିଏ ନଥିଲେ, ଆମେ ସବୁ ସିଟ୍ ଉପରେ ବସିଥିଲୁ। ଆମେ ଗୋଟେ ଜିନିଷ କହୁଥିଲୁ, ଚର୍ଚ୍ଚା କରନ୍ତୁ ବୋଲି। ଆପଣ ଶୁଣୁଥିଲେ ସପ୍ତଗିରି ଇଲାକାଙ୍କ ପାଖରୁ ଯିଏକି ପ୍ରତିକ୍ରିୟା ରଖୁଥିଲେ, ରାଜ୍ୟସଭାରେ ପୁଣି ଥରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେବ, ତେଣୁ ସେତେବେଳେ ଆଲୋଚନା ହେଉ, କାହିଁକିନା ଗୋଟେ ପଟେ ସଂସଦୀୟ ମନ୍ତ୍ରୀ କହିଲେ ଯେ ଗୋଟେ ଅପରଚ୍ୟୁନିଟି ଥିଲା, ତାକୁ ଖଣ୍ଡନ କରିଛନ୍ତି ସିଧାସଳଖ କଂଗ୍ରେସ ସାଂସଦ ସପ୍ତଗିରି ଇଲାକା, ଏବଂ ଅପରପଟେ ରାଜ୍ୟସଭା ହାଉସ୍ ଲିଡର୍ ମଧ୍ୟ ଅପୋଜିସନ୍ ଲିଡର୍ ମଧ୍ୟ ସିଧାସଳଖ କହୁଛନ୍ତି ଯେ ସରକାର ଯେଉଁଭଳି ଢଙ୍ଗରେ ଲୋକସଭାରେ କଲେ ତା ରିପିଟ୍ ନ ହଉ, ରାଜ୍ୟସଭାରେ ଏଟଲିଷ୍ଟ ଆଲୋଚନା ହେଉ। ତେବେ ନିଶ୍ଚିତ ଭାବେ ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ରାଜ୍ୟସଭା ଉପରେ।